ଶ୍ରୀମନ୍ଦିରରେ ଅଭାବନୀୟ ଘଟଣା। ନାଟ ମଣ୍ଡପକୁ ଚଢ଼ିବାକୁ ଚେଷ୍ଟା କଲେ ଯୁବକ। ଯୁବକ ଜଣକୁ ଅଟକ ରଖିଛି ସିଅନ୍ଦରା ଥାନା ପୋଲିସ। ଅଟକ ଯୁବକ ଜଣକ କୋଲକାତାର ରାକେଶ ହାଜରା। ପୋଲିସ ରାକେଶକୁ ଅଟକ ରଖି ପଚରାଉଚରା ଚଳାଉଛି। ଶ୍ରୀମନ୍ଦିରରେ ଅଭାବନୀୟ ଘଟଣା। ନାଟ ମଣ୍ଡପକୁ ଚଢ଼ିବାକୁ ଚେଷ୍ଟା କଲେ ଯୁବକ। ଯୁବକ ଜଣକୁ ଅଟକ ରଖିଛି ସିଅନ୍ଦର ଥାନା ପୋଲିସ। ଅଟକ ଯୁବକ ଜଣକ କୋଲକାତାର ରାକେଶ ହାଜରା। ପୋଲିସ ବର୍ତ୍ତମାନ ରାକେଶକୁ ଅଟକ ରଖି ପଚରାଉଚରା ଚଳାଉଛି। ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି ପୁରୀରୁ। ଶ୍ରୀମନ୍ଦିରରେ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ନାଟ ମଣ୍ଡପକୁ ଚଢ଼ିବାକୁ ଚେଷ୍ଟା କରିଛନ୍ତି ଯୁବକ। କିଏ ଯୁବକ, କାହିଁକି, କେଉଁ ପରିସ୍ଥିତିରେ ଏ ନାଟ ମଣ୍ଡପ ଉପରେ ଚଢ଼ୁଥିଲେ, ଅଧିକ ଆଲୋଚନା କରିବା। ପୁରୀ ପ୍ରତିନିଧି ଆଲୋକ ଆଶୁତୋଷ ଆମ ସହିତ ଯୋଡ଼ିଛନ୍ତି। ଆଲୋକ, ଯେଉଁ କଥା ବର୍ତ୍ତମାନ ଅଭାବନୀୟ କଥା ସାମ୍ନାକୁ ଆସୁଛି ପୁରୀରୁ, ଯେ ନାଟ ମଣ୍ଡପକୁ ଯେଉଁ ଯୁବକ ଜଣକ ଚଢ଼ିବାକୁ ଚେଷ୍ଟା କରୁଥିଲେ, ଯୁବକ ଜଣକ କିଏ, କେଉଁ ପରିସ୍ଥିତିରେ ସେ ନାଟ ମଣ୍ଡପ ଉପରେ ଚଢ଼ୁଥିଲେ ଏବଂ କ'ଣ ପଚରାଉଚରା ପୋଲିସ କରିବା ପରେ କିଛି କଥା ସାମ୍ନାକୁ ଆସୁଛି କି? ନିଶ୍ଚିତ ନିବେଦିତା, ପୁଣି ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆପଣ ଜାଣିଛନ୍ତି କିଛି ମାସ ପୂର୍ବରୁ 43 କୋଟି ଚୁଲା ମଧ୍ୟ ଶ୍ରୀମନ୍ଦିର ଭିତରେ ଜଣେ ଯୁବକ ପଶି ଭାଙ୍ଗି ଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମେ ମାସ 1 ତାରିଖରେ ଜଣେ କିନ୍ନର ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରୁ ଡେଇଁ ହତ୍ୟା କରିଥିଲେ ଏବଂ ଆଜି ଯେଉଁ ଅଭାବନୀୟ ଘଟଣା ଘଟିଲା, ପଶ୍ଚିମବଙ୍ଗ ରାକେଶ ହାଜରା ନାମକ ଜଣେ ଯୁବକ ଶ୍ରୀମନ୍ଦିରର ଘଣ୍ଟି ଦ୍ୱାର ଦେଇ ନାଟମଣ୍ଡପ ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲେ ଏବଂ ସେହି ସମୟରେ ତାଙ୍କୁ ସେବାୟତ ଏବଂ କିଛି ଅଗ୍ନିଶମ ବିଭାଗ କର୍ମଚାରୀ ଉଦ୍ଧାର କରିଥିଲେ। ତ ମୋଟାମୋଟି ଭାବରେ କ'ଣ ପାଇଁ ସେ ଚଢ଼ିଥିଲେ ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ସମ୍ପୃକ୍ତ ଯୁବକକୁ ପୁରୀ ସିଂହଦ୍ୱାର ଥାନାରେ ଅଟକ ରଖାଯାଇଛି ଏବଂ ବଡ଼ କଥା ହେଉଛି ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କଡ଼ା ସୁରକ୍ଷା ବଳୟ ଭେଦ କରିକି କିଭଳି ଭାବରେ ଜଣେ ଯୁବକ ନାଟମଣ୍ଡପ ଉପରକୁ ଚଢ଼ିବାକୁ ଚେଷ୍ଟା କରୁଛନ୍ତି, ସେଠାରେ କହିପାରିବା ଯେ ସୁରକ୍ଷା କର୍ମୀ ଅଛନ୍ତି, ସେମାନେ କିଭଳି ଭାବେ ଜାଣିପାରୁନାହାନ୍ତି କିଭଳି ଭାବେ ଜଣେ ଯୁବକ ଚଢ଼ିବାକୁ ଉଦ୍ୟମ କରୁଛନ୍ତି କିମ୍ବା ଚଢ଼ିଯାଇଛନ୍ତି। ସେବାୟତଙ୍କ ଅଭିଯୋଗ ହେଉଛି ନାଟମଣ୍ଡପ ଉପରେ ଚଢ଼ିଯାଇଛନ୍ତି, କିନ୍ତୁ କିଛି ସମୟ ପୂର୍ବରୁ ଆମେ ସିଟି ଡିଏସ୍ପିଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କ ପ୍ରତିକ୍ରିୟା ନେଉଥିଲୁ, ସେ କହୁଛନ୍ତି ଚଢ଼ିବାକୁ ଉଦ୍ୟମ କରୁଥିଲେ। ସିଏ ଯାହା ବି ହେଉ, କିଭଳି ଭାବରେ ଜଣେ ଯୁବକ ସୁରକ୍ଷା ବଳୟ ଭେଦ କରି, କଡ଼ା ସୁରକ୍ଷା ବଳୟକୁ ଭେଦ କରି ଶ୍ରୀମନ୍ଦିର ନାଟମଣ୍ଡପ ଉପରେ ଚଢ଼ିବାକୁ ଚେଷ୍ଟା କରୁଛନ୍ତି, ଏହା ତ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ସୃଷ୍ଟି କରିବ। କାରଣ ବିଗତ ଦିନମାନଙ୍କରେ ଆପଣ ଦେଖନ୍ତୁ ଶ୍ରୀମନ୍ଦିରର ଯେଉଁ ଚୁଲି ଭଙ୍ଗାଗଲା, ରୋଷେଇ ଘର ଭିତରେ ପଶିକି ଜଣେ ଯୁବକ ଗୋଟିଏ ନୁହଁ, ଦୁଇଟି ନୁହଁ, ତିନୋଟି ନୁହଁ ନିବେଦିତା 43 ଗୋଟି ଚୁଲି ଭାଙ୍ଗିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ କିନ୍ନର ସିଂହଦ୍ୱାର ଗୁମୁଟ ଉପରେ ଚଢ଼ିଲେ, ସ୍ନାନ ମଣ୍ଡପଟୁ ଆସିଲେ, ସିଂହଦ୍ୱାର ଗୁମୁଟ ଉପରକୁ ଚଢ଼ିଲେ ଏବଂ ଚଢ଼ିକିରି ସିଧାସଳଖ ଶ୍ରୀମନ୍ଦିର ତଳକୁ ଡେଇଁ ପଡ଼ିଲେ ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତ ଏଇ ତମାମ ବ୍ୟବସ୍ଥାକୁ ଯଦି ଦେଖିବେ, ତମାମ ଘଟଣାଚକ୍ରକୁ ଯଦି ଆପଣ ନିବେଦିତା ଦେଖିବେ, କେଉଁଠି ନା କେଉଁଠି ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି କରିବାକୁ ମଧ୍ୟ ସିଟି ଡିଏସ୍ପି ମଧ୍ୟ କହିଛନ୍ତି, ଯେହେତୁ ବର୍ତ୍ତମାନ ପୁରୀକୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ପର୍ଯ୍ୟଟକମାନଙ୍କର ସୁଅ ଛୁଟିଲାଣି, କିଭଳି ଭାବରେ ଗଳା ବାଟ ଦେଇକରି ଭକ୍ତ ଶ୍ରଦ୍ଧାଳୁମାନେ ହୁଅନ୍ତୁ କିମ୍ବା ଯେଉଁମାନେ ଏଭଳି ଭାବରେ ଅଭାବନୀୟ ଘଟଣା କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ କିଭଳି ରୋକ ଲଗାଯାଇପାରିବ, ସେମାନଙ୍କୁ କିଭଳି ସଚେତନ କରାଯାଇପାରିବ ଏବଂ ବିଶେଷ କରି ସୁରକ୍ଷା ବ୍ୟବସ୍ଥାକୁ କିଭଳି ଆହୁରି କଡ଼ାକଡ଼ି କରାଯାଇପାରିବ, ତା ଉପରେ ବର୍ତ୍ତମାନ ଧ୍ୟାନ ଦେବାକୁ ପୁରୀ ଏସ୍ପିଙ୍କୁ ସମସ୍ତେ ଅଭିଯୋଗ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ଅଭାବନୀୟ ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମ୍ପୃକ୍ତ ଯୁବକ, ତାଙ୍କର ମାନସିକ ଭାରସାମ୍ୟ ଠିକ୍ ଥିଲା, ସେ କୌଣସି କାରଣବଶତଃ ସେ ନାଟମଣ୍ଡପକୁ ଚଢ଼ିଲେ, ତାଙ୍କ ସହିତ ବର୍ତ୍ତମାନ ବିସ୍ତୃତ ଆଲୋଚନା ପୋଲିସର ଚାଲିଛି ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ବିସ୍ତୃତ ଆଲୋଚନା କରାଯିବ ଆଉ କିଛି ସମୟ ପରେ, ତେବେ ମୋଟାମୋଟି ଭାବରେ ଘଟଣା ନିଶ୍ଚିତ ଭାବରେ ଗୋଟେ ଅପ୍ରୀତିକର ଅଭାବନୀୟ ଘଟଣା ବୋଲି ଆମେ କହିପାରିବା ଏବଂ ସିଧାସଳଖ କହିପାରିବା ସୁରକ୍ଷା ବଳୟ ସମ୍ପୂର୍ଣ୍ଣ ରୂପେ ଫେଲ୍ ରହିଛି। ସୁରକ୍ଷା ବଳ ଭେଦ କରି ସେ କେମିତି ନାଟମଣ୍ଡପ ପାଖକୁ ଗଲେ, ତା ତ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଆଲୋକ, ଯେଉଁ ଯୁବକ ଜଣକ ଚଢ଼ିବାକୁ ଚେଷ୍ଟା କରୁଥିଲା, କୁହାଯାଉଛି ସେ କୋଲକାତାର ବୋଲି, ଆଲୋକ ସିଏ ତାଙ୍କ ମାନସିକ ସ୍ଥିତି ଠିକ୍ ଅଛି ତ? କାହିଁକି ନା ଯେଉଁ ପୂର୍ବରୁ ଆମେ ଦେଖିଛନ୍ତି ଜଣେ ଯୁବକ ଯାଇଥିଲେ, କେଉଁଭଳି ଭାବେ ସେ ଚୁଲା ଭାଙ୍ଗିଲେ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ବଡ଼ ପ୍ରସଙ୍ଗ ପାଲଟିଥିଲା, ପରବର୍ତ୍ତୀ ସମୟରେ ସେ ସ୍ୱୀକାର କରିଥିଲେ ଯେ କାହିଁକି ସେ ଚୁଲି ଭାଙ୍ଗିଲେ, ସମାନ କଥା ଦେଖିବାକୁ ମିଳୁଛି। ତେବେ ଇଏ ଯୁବକଙ୍କ ମାନସିକ ସ୍ଥିତି ଠିକ୍ ଅଛି ତ? କାହିଁକି ଜଣେ ନାଟମଣ୍ଡପ ଉପରେ ନହେଲେ ଚଢ଼ିବ? ଦେଖନ୍ତୁ ନିବେଦିତା, ସମ୍ପୃକ୍ତ ଯୁବକକୁ ବର୍ତ୍ତମାନ ପୁରୀ ସିଂହଦ୍ୱାର ଥାନାରେ ଅଟକ ରଖାଯାଇଛି ଏବଂ ସିଂହଦ୍ୱାର ଥାନା ପୋଲିସ ମଧ୍ୟ ଅଧିକ ପଚରାଉଚରା ତାକୁ ଜାରି ପଚରାଉଚରା ଜାରି ରଖିଛି। କିନ୍ତୁ ଯେଉଁ ଭିଜୁଆଲ ଆମେ ଦେଖୁଥିଲୁ, ଯେଉଁ ଯୁବକକୁ ଆମେ ଦେଖୁଥିଲୁ, ନିଶ୍ଚିତ ଭାବରେ ସିଏ ସିଂହଦ୍ୱାର ଥାନାରେ ମୁହଁ ମାଡ଼ିକି ତଳେ ପଡ଼ିଛି ଏବଂ ପୋଲିସର ଅଧିକାରୀମାନେ ତା ସହିତ ତାକୁ ପଚାରୁଛନ୍ତି ବାସ୍ତବରେ କ'ଣ ଏମିତି କାରଣ ଘଟିଲା ଯେ ଆପଣ ଯାଉଥିଲେ ଶ୍ରୀମନ୍ଦିର ନାଟମଣ୍ଡପ ଉପରକୁ ଚଢ଼ିବାକୁ। ତ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା କିଛି ମିଳିନାହିଁ କି ମାନସିକ ଭାରସାମ୍ୟ ତା'ର ଠିକ୍ ଅଛି କି ମାନସିକ ବିକୃତ ସିଏ, କିଛି ଜଣାପଡ଼ିନାହିଁ। କିନ୍ତୁ ମୋଟାମୋଟି ଭାବରେ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଢିଲା।
निवेदिता एटा हमको मानिबाक पडिबो काहेकि विगत दिन मानर अनेक नजर रहिछि जदि से युवक जनक किछ अप्रीतकर परिस्थिति सृष्टि करथाते निश्चित भाबरे पूर्ण श्रीमंदिर इतिहास रे एक कलंकित अध्याय सृष्टि हेथाता ते मोटामोटी भाबरे संपूर्ण भाबे पुलिस प्रशासनिक अधिकारी माने होतु सुरक्षाकर्मी माने होतु तमाम सुरक्षा व्यवस्था उपर ध्यान रखिबा दरकार एवं एभली घटना जेमति आगुको पुनरावृत्ति न हुए सेतिबाय मध्ये ठोस पदक्षेप नबा दरकार एवं सुरक्षा व्यवस्था को निहाती भाबरे मजबूत करबाको दरकार कारण श्रीमंदिर त्रिस्तरीय सुरक्षा व्यवस्था मध्ये रहिछि तो मोटामोटी भाबरे ये जो व्यवस्था फर्स्ट विजुअल आमे देखौ छेंदी ये सही युवक कला रंगर शर्ट पिनछेंदी टी-शर्ट पिनदिछेंदी तांको पुलिस उठाउतवार चित्र भी आमे देखु छेंदी फर्स्ट विजुअल अर्गो स्क्रीन रे युवकों को देखले या लागु छे जे कम वयस बेसी वयस मध्ये तांको बोधे एनथिबो एवं बोधे से नर्वस अछेंदी पुरा घटना को नै एवं पुलिस तांको सेतर उठाई के आनी छि ये चित्र आमे देखु छेंदी कला रंगर टी-शर्ट टे पिनदिछेंदी युवक जनक कम वयस रे मध्ये लागु छेंदी आलोक प्रश्न आसु छि जे सुरक्षा व्यवस्था कथा जेमती कहुतले पूरी बड़ी गुरुत्वपूर्ण जगह विशेष करी जदि देखा जाए आलोक बाहर पर्यटक सुअ छुटे पूरी को आम प्रतिदिन लक्ष लक्ष श्रद्धा पूरी आसती दर्शन करने ये विगत दिन जदि आप लगातार आलोक देखिए किसी दिन धरी एमती गोटे पर गोटे कथा सामना को आसूची पूरी रु तेणु कौटना कौटि श्रीमंदिर भी असुरक्षित एक कई पारे जहाँ आज चित्र सामना को आसला जो युवक एत साहस कर नाट मंडप चढ़ुते जमी निश्चित निवेदिता देखो युवक को जो आम फास्ट विजुआल अर्गस न्यूज देखु युवक बयस अनुमान कले जहाँ जमापड़ी कोड़े वर्ष से विजुआल और जेहेतु आम से सिंहद्वार थाना बर्तमान अच्छू पाखु से युवक को देखिपु अति नर्भस से जमापड़ कौन पर सी एभली करे तो बर्तमान सुधा से स्पष्ट करना कि पूरा पूरी नर्भस पूरा डिप्रेसन थी भाया सी जमापड़ कि सबुरी मूल में आम कहीपर सुरक्षा व्यवस्था संपूर्ण फेल रही पुलिस प्रशासन सुरक्षा व्यवस्था संपूर्ण फेल रही आम कहीपर और बड़ कथ हूँ घटना आउ कि भाव में पुनरावृत्ति न हो कारण विश्व स्तरीय ऐतिह्य नगर होगाक जाऊँच श्रीक्षेत्र पूरी लक्षाधिक संख्यार भक्त श्रद्धा आसुच्च श्रीमंदिर इतिहास में प्रथम थर पर जो कलंकित अध्याय सृष्टि कराला जड़े किन्नर बलराम बोली से सीधासख श्रीमंदिर सिंहद्वार गुमुटर डेपड़ी आत्महत्या कले सेठ व्यापक मात्रा में पुलिस आलर्ट हबार आवश्यक था सुरक्षाकर्मी मैंने मजबूत सुरक्षा व्यवस्था को कड़ाकड़ी करार आवश्यक था कि जहाँ होना कहीं अल्प के आम कहीपर कौटे कौटी सेवायत और जो अग्निशम विभाग कर्मचारी अच्छे से सुरक्षित भाव में नाटमंडप उधार करते कि बड़ कथा हूँ घटना किभली भाव में आउ थे पुनरावृत्ति न हम से सुरक्षाकर्मी व्यवस्था करने दरकार और पुलिस प्रशासन तरफ व्यापक मात्रा में सुरक्षा व्यवस्था आहरी कड़ाकड़ी होगा दरकार जहाँफल अप्रीतकर परिस्थिति सृष्टि न होती आलोक कथा युवक चढ़ी ठीक अच्छी भूल किंतु सुरक्षा व्यवस्था जदि पुलिस से सठिक भाव दायित्व तुलाउ था सुरक्षाकर्मी हूं तो आज एभल एक अभावन चित्र सामना को आसी न था युवक एत सहजरे चढ़ाक चेष्टा कर न था तेणु सुरक्षा व्यवस्था को नहीं बड़ प्रश्न उठू कम से कम एप्रति श्रीमंदिर प्रशासन एवं जो पुलिस कर्मी मैंने नियोजित अच्छा से आहरी टी दायित्वान नेबार आवश्यकता रही है। बहुत बहुत धन्यवाद आलोक आशुतोष पूरी प्रतिनिधि हम सहित जोड़ी सविशेष सूचना देते हैं।